ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଡିସେମ୍ବର 27 ତାରିଖ ଶୁକ୍ରବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦେଶବାସୀଙ୍କୁ ମୋଦି ସରକାରଙ୍କ ଉପହାର, 2020 ମାର୍ଚ୍ଚ ସୁଦ୍ଧା ଗ୍ରାମାଞ୍ଚଳରେ ମିଳିବ ମାଗଣା ୱାଇଫାଇ ସେବା। ଭାରତ ନେଟ୍ ଜରିଆରେ ମାଗଣା ୱାଇଫାଇ ସେବାର ଲାଭ ଉଠାଇପାରିବେ ଗ୍ରାମୀଣ। 2020 ସୁଦ୍ଧା ଭାରତର ସମସ୍ତ ଗାଁକୁ ମାଗଣାରେ ୱାଇଫାଇ ଯୋଗାଇ ଦିଆଯିବ। ଭାରତ ନେଟ୍ ଅପ୍ଟିକ୍ ଫାଇବର ଦ୍ୱାରା ସଂଯୋଗ ହୋଇଥିବା ଗାଁମାନଙ୍କରେ ମାର୍ଚ୍ଚ 2020 ସୁଦ୍ଧା ମାଗଣା ୱାଇଫାଇ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ଟେଲିକମ୍ ଓ ଆଇଟି ମନ୍ତ୍ରୀ ରବିଶଙ୍କର ପ୍ରସାଦ। କେନ୍ଦ୍ରମନ୍ତ୍ରୀ କହିଛନ୍ତି 1.3 ଲକ୍ଷ ଗ୍ରାମ ପଞ୍ଚାୟତକୁ ଭାରତ ନେଟ୍ ଅପ୍ଟିକାଲ ଫାଇବର ସହ ଯୋଡ଼ା ସରିଛି। ଆମର ଲକ୍ଷ୍ୟ ହେଉଛି ଏହାକୁ 2.5 ଲକ୍ଷରେ ପହଞ୍ଚାଇବା। ଭାରତ ନେଟ୍ ସର୍ଭିସର ପ୍ରସାର ନିମନ୍ତେ 2020 ମାର୍ଚ୍ଚ ମାସ ମଧ୍ୟରେ ମାଗଣା ୱାଇଫାଇ ସେବା ଯୋଗାଇ ଦିଆଯିବାର ଯୋଜନା ରହିଛି। ନେକ୍ସଟରେ ଜନସନ୍ ଆଣ୍ଡ ଜନସନ୍ ଉପରେ 230 କୋଟି ଟଙ୍କାର ଜରିମାନା। ଭୁଲ ଉପାୟରେ ଗ୍ରାହକଙ୍କଠାରୁ ଟଙ୍କା ଆଦାୟ କରିଥିଲା କମ୍ପାନୀ ଜନସନ୍ ଆଣ୍ଡ ଜନସନ୍। କମ୍ପାନୀ ଉପରେ ସଙ୍କଟ, ଶିଶୁ ଉତ୍ପାଦ ତିଆରିରେ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ ପୁଣି ଅଡ଼ୁଆରେ। ପୂର୍ବରୁ ବେବି ପାଉଡରରେ କ୍ୟାନ୍ସର ସୃଷ୍ଟିକାରୀ ତତ୍ତ୍ୱ ଥିବା ଅଭିଯୋଗରେ ବିବାଦ ଘେରକୁ ଟାଣି ହୋଇ ଆସିଥିବା ବେଳେ ଏବେ କମ୍ପାନୀ ପାଇଁ ନୂଆ ଅଡ଼ୁଆ ସୃଷ୍ଟି ହୋଇଛି। ଜନସନ୍ ଆଣ୍ଡ ଜନସନ୍ ଶିଶୁ ଉତ୍ପାଦ ତିଆରିରେ ଏକ ନାମୀ ଦାମୀ କମ୍ପାନୀ, ଗ୍ରାହକମାନଙ୍କଠାରୁ ଭୁଲ ଉପାୟରେ ଟଙ୍କା ଆଦାୟ କରିଥିବା ଅଭିଯୋଗରେ କମ୍ପାନୀକୁ 230 କୋଟି ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଗ୍ରାହକଙ୍କୁ GST ଲାଭ ନ ଦେବାରୁ ନ୍ୟାସନାଲ୍ ଆଣ୍ଟି ପ୍ରଫିଟିୟରିଂ ଅଥରିଟି NA କମ୍ପାନୀ ଉପରେ ଜରିମାନା ଲଗାଯାଇଛି। କମ୍ପାନୀ ଯେଉଁ ଉପାୟରେ ଟିକସ କାଟିଛି ତାହାର ଆକଳନ ଠିକ୍ ନୁହେଁ। ନେକ୍ସଟରେ ଭାରତରେ ଶସ୍ତା ହେବ ନାହିଁ ପିଆଜ, ତୁର୍କୀ ଓ ଶ୍ରୀଲଙ୍କା ପକ୍ଷରୁ ରପ୍ତାନୀ ଉପରେ କଟକଣା। ଭାରତକୁ ପିଆଜ ଆମଦାନୀ ଉପରେ ତୁର୍କୀ କଟକଣା ଜାରି କରିଛି। ଏହାର ସହ ଶ୍ରୀଲଙ୍କା ମଧ୍ୟ ନିଜ ପିଆଜ ରପ୍ତାନୀ ଉପରେ କଡ଼ା ନିୟମ ଜାରି କରିଛି, ତେଣୁ ନିକଟ ଭବିଷ୍ୟତରେ ବି ଏହାର ଦର କମିବାର ମଉଳି ଯାଇଛି। ଏହାସହ ଏହି ଦେଶମାନେ ସେମାନଙ୍କ ଅଞ୍ଚଳରେ ପିଆଜ ଉତ୍ପାଦନ ବଢ଼ିଲେ ହିଁ ସେମାନେ ସାହାଯ୍ୟର ହାତ ବଢ଼ାଇବେ ବୋଲି ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ମିସର ଆଫଗାନିସ୍ତାନ ପରି ରାଷ୍ଟ୍ର ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଫଗାନିସ୍ତାନ ଘାୱା ବର୍ଡର ଦେଇ ନିଜ ପିଆଜ ରପ୍ତାନୀ କରୁଛି। ସୂଚନା ଦେବା ଯୋଗ୍ୟ କି ବିଗତ କିଛି ଦିନ ଭିତରେ ଦେଶରେ ପିଆଜ ଦର ହୁ ହୋଇ ବଢ଼ି ଚାଲିଛି। ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ ଭଲ ମାନର ପିଆଜ କିଲୋ ପ୍ରତି 100 ରୁ 150 ଟଙ୍କାରେ ବିକ୍ରି ହେଉଥିବା ବେଳେ ଟିକେ କମ୍ ମାନର ପିଆଜ ଦର 60 ରୁ 80 ଟଙ୍କା ଭିତରେ ରହିଛି। ନେକ୍ସଟରେ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡ଼ୁ। ବଲାଙ୍ଗୀରର ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବ୍ଲି କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଏହାସହ ବଲାଙ୍ଗୀର ନିକଟ ବର୍କାନୀ ଗାଁରେ LPG ବଟଲିଂ ପ୍ଲାଣ୍ଟକୁ ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି। ଏହି ପ୍ଲାଣ୍ଟ ପାଇଁ ମୋଟ 103 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 2018 ମସିହା May 21 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଉପରାଷ୍ଟ୍ରପତିଙ୍କ ବଲାଙ୍ଗୀର ଗସ୍ତ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରିବ ପୋଲିସ। ନେକ୍ସଟରେ ଆୟୁଷ୍ମାନ ଯୋଜନାରେ ସାମିଲ ହେବ କି ଓଡ଼ିଶା? ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଲେ ଜନସାଧାରଣଙ୍କ ସ୍ୱାର୍ଥ ଗୁରୁତ୍ୱପୂର୍ଣ୍ଣ, ଏହା ଉପରେ ଅଧିକ ତର୍କବିତର୍କ କରାନଯାଉ। ଆୟୁଷ୍ମାନ ଯୋଜନାରେ ସାମିଲ ହେବ କି ଓଡ଼ିଶା? କାଳିଆ ଓ PM କିଷାନ ଯୋଜନାର ମିଶ୍ରଣ ପରେ ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆୟୁଷ୍ମାନ ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ ଯୋଜନାର ମିଶ୍ରଣ ନେଇ 25 ତାରିଖ ବିଜେଡି ସାଂସଦ ଅମର ପଟ୍ଟନାୟକ ସକାରାତ୍ମକ ବୟାନ ଦେଇଥିବା ବେଳେ କାଲି ଏ ନେଇ ବିଜେଡି ସାଧାରଣ ସମ୍ପାଦକ ନେତା ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ସଞ୍ଜୟ ଦାସ ବର୍ମା କହିଛନ୍ତି ଜନସାଧାରଣଙ୍କ ସ୍ୱାର୍ଥ ସରକାରଙ୍କ ପାଇଁ ସର୍ବୋପରି। ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେବ କି ନାହିଁ ସରକାର ନିଷ୍ପତ୍ତି ନେବେ, ତେଣୁ କିଏ ଦେଉଛି କିଏ ନେଉଛି ସେଥିପାଇଁ ତର୍କବିତର୍କ କରିବା ଉଚିତ ନୁହେଁ। ଜନସାଧାରଣଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି ତା ଉପରେ ଦୃଷ୍ଟି ଦେବା ଉଚିତ।
नेक्स्ट सारा भारत देख उत्कलीय कला और संस्कृति ट्रेन को करागला ब्रांडिंग शुभारंभ कले केन्द्रमंत्री धर्मेन्द्र प्रधान। सारा भारत देख उत्कलीय कला और संस्कृति ट्रेन को करागला ब्रांडिंग नुआ दिल्ली राजधानी एक्सप्रेस रे शोभा पाइला ओडिशार ऐतिह संस्कृति और परंपरा भरा कीर्तिराजी। ट्रेन रो उत्कलीय नौवाणिज्य कोणार्कर तिर्किराजी श्रीमंदिर लिंगराज मंदिर 64 जोगिनापीठ बालेश्वर रो तलसारी बेलाभूमि पूरी बालुखंडी अभयारण्य भितरकनिका रत्नगिरि बौद्ध कीर्तिराजी शिमिलीपाल अभयारण्य विभिन्न जलप्रपात नाल्कोर कलाकृति अंका जाइछि। प्रथम थर पई कौनसी ट्रेन को एभली कलाकृति रे सज्जित करा जेथिबा पेले केन्द्रमंत्री धर्मेन्द्र प्रधान भुवनेश्वर स्टेशन ने एही ट्रेन नो उद्घाटन करिछंती। नेक्स्ट रे 6 जिले रे हे बम मेडिकल कॉलेज। राज्यर 6 पछुआ जिले रे थिबा हॉस्पिटल को मेडिकल कॉलेज रे परिणत करा जिवो। एहा सहित उक्त तालिकारे आउ 2 जिला हॉस्पिटल को सामिल करा लगी विचार विमर्श चली केन्द्र स्वास्थ्य मंत्री हर्षवर्धन सूचना देखते। ओडिशार बलांगीर ढेंकानाल गजपति कंधमाल कलाहांडी कोरापुट मालकानगिरी नवरंगपुर नुआपड़ा और रायगढ़ आदि 10 जिला मध्य 6 मेडिकल कॉलेज करा जो जिले में मेडिकल कॉलेज हेब ता केन्द्र सरकार चूड़ांत निष्पत्ति नेबे बोली जाना पड़ी। भुवनेश्वर स्थित एम्स हॉस्पिटल में बुधवार पूर्वतन प्रधानमंत्री अटल बिहारी वाजपेयी प्रतिमूर्ति उन्मोचन अवसर में जोगदे केन्द्र स्वास्थ्य मंत्री हर्षवर्धन कहते जे समग्र देशर 75 पछुआ जिले में हॉस्पिटल को मेडिकल कॉलेज करा जिवो।